ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ଜାଣିଥିବେ, ଆଜି ହେଉଛି ପବିତ୍ର ଗୁରୁବାରର ତୃତୀୟ ପାଳି। ତ ଗୁରୁବାରରେ ଆମର ପୁରା ବିନା ପିଆଜ ରସୁଣର ବନା ହେଇଛି ଡାଲମା ଆଉ ବାଇଗଣ ଫ୍ରାଏ। ତ ଏଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଦେଖନ୍ତୁ। ନର୍ମାଲି ସମସ୍ତେ ଜାଣିଥିବେ, ଓଡ଼ିଆ ଘରେ ତ ଡାଲମା ମାନେ ସବୁ ପ୍ରକାରର ପରିବାକୁ ପକେଇକି ଡାଲମା କରିବା। ତ ମୁଁ ବାଇଗଣ ଫ୍ରାଏ ପାଇଁ ଏଇଠି ବାଇଗଣକୁ ସବୁ କାଟିକି ସବୁ ଧୋଇ ନେଇଛି। ସେଥିରେ ଟିକେ ବେସନ, ଲୁଣ, ହଳଦୀ ଦେଇକି ତାକୁ ଟିକେ ତେଲ, ଗରମ ତେଲରେ ତାକୁ ଟିକେ ଫ୍ରାଏ କରିନେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଧନିଆ ପତ୍ରକୁ ଟିକେ ପାଣିରେ ଭିଗିକି ରଖିଥିଲି। ତାକୁ ଏବେ ଛାଣିକି ପୁରା ଚପ୍ ଚପ୍ କରିକି କାଟି ନେବି। କାଟିବା ଭିତରେ ଆମର ଏପଟ ସାଇଡ଼୍ରେ ବାଇଗଣ ବି ହେଇଗଲାଣି। ବାଇଗଣକୁ ଛାଣିକି ଗୋଟେ ଅଲଗା ଜାଗାରେ ରଖି ନେଉଛି। ତାପରେ ଏମିତି କରିକି ଅଳ୍ପ ଅଳ୍ପ କରିକି ସବୁତକ ବାଇଗଣକୁ ଫ୍ରାଏ କରି ନେଉଛି। ସାଇଡ଼୍ରେ ଦେଖିବେ ସାଙ୍ଗମାନେ, ଭୋଗ ପାଇଁ ପ୍ରସାଦ ଯେଉଁ ଲାଗିବ ଠାକୁରଙ୍କ, ମାଆଙ୍କ ପାଖରେ, ସେଇଟା ବନି ସାରିଛି। ଆମର କ୍ଷୀରି ବନା ହେଇଛି ପ୍ରସାଦ ପାଇଁ। ଏପଟେ ଆଉ ଗୋଟେ ସାଇଡ଼୍ରେ ଯେଉଁ ବାଇଗଣ ପକେଇଥିଲି, ସେଇଟା ବି ଅଲମୋଷ୍ଟ ହେଇଗଲାଣି। ଆଉ ଏପଟେ ଆମର ରାଇସ୍ ବି ପୁରା ରେଡ଼ି ଅଛି ହେଇକି। ପାରୁଥିବେ ସାଙ୍ଗମାନେ, ଅଲମୋଷ୍ଟ ଏତେ ସାରା ଆଇଟମ୍ ହେଇସାରିଲାଣି। ଏବେ ଡାଲମାଟା ସିଟି ଆସିଲାଣି, ତ ଦୁଇଟା ସିଟିରେ ହେଇଯିବ। ଡାଲମାରେ ଛୁଙ୍କ ଦେବା ପାଇଁ ମୁଁ ଏଠି କିଛି ଅଦା କାଟି ନେଇଛି, କିଛି କଞ୍ଚା ଲଙ୍କା। ତାକୁ ଭଲସେ ଏମିତି ହେମଦସ୍ତାରେ ଛେଚି ନେବେ। ଛେଚି ସାରିଲା ପରେ ସେଇ କଡ଼େଇରେ ଯେଉଁ ଫ୍ରାଏ କରିଥିଲି, ସେ କଡ଼େଇରେ ତେଲ ଥିଲା। ତେଲକୁ ଗରମ କରିକି ସେଥିରେ ଟିକେ ଜିରା ଆଉ ଛେଚି ରଖିଥିବା ଅଦା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଦେଇକି ତାକୁ ଛୁଙ୍କ କରିନେବା। ଦେଖୁଥିବେ, ଡାଲମାଟା ଆମର ପୁରା ସିଝି ସାରିଛି। ଆଳୁ, ବାଇଗଣ, ସାରୁ, କଖାରୁ ଆଉ କଦଳୀ, ବିନ୍, ଟମାଟର ଯାହା ଥିଲା ସବୁତକ ପରିବା ପଡ଼ିଛି। ଜାଇ ସବୁ ଆଡ଼୍ କରିସାରିଲା ପରେ ଏବେ ଡାଲମାଟା ଛୁଙ୍କ ଦିଆହେଉଛି। ଛୁଙ୍କ ଦେବା ଟାଇମ୍ରେ ଯେଉଁ ଡାଲମାର ଯେଉଁ ବାସ୍ନା, ଆହା! ତାପରେ ଛୁଙ୍କ ଦେଇ ସାରିଲା ପରେ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିନେବେ। ଡାଲମାର ଟେଷ୍ଟ ପୁରା ମସ୍ତ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ଡାଲମା ସବୁ ହେଇସାରିଲାଣି। ବାପା ଖାଇକି ଯିବେ ଅଫିସ୍, ତାଙ୍କ ପାଇଁ ବାଢ଼ୁଛି। ତ ବାଇଗଣ ଫ୍ରାଏ ବି ରେଡ଼ି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ସାଙ୍ଗମାନେ। ଆପଣମାନେ କେମିତି ଗୁରୁବାରକୁ ସେଲିବ୍ରେଟ୍ କଲେ ଆଉ କ'ଣ କ'ଣ ସବୁ ଆପଣଙ୍କ ଘରେ ଭୋଗ ହେଲା, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଠି ମୁଁ ଖାଇବା ପାଇଁ ବି ବାଢ଼ି ଦେଉଛି। ଯେହେତୁ ଆମେ ପୁରା ବନେଇ ଦେଇଥିଲୁ, ତ ଲଞ୍ଚ ବି ଏଇଟା ହିଁ କରିବୁ। ଲଞ୍ଚ ଟାଇମ୍ ବି ହେଇଗଲାଣି, ତ ଲଞ୍ଚ ପାଇଁ ବି ମୁଁ ସବୁ ବାଢ଼ି ନେଉଛି। ଦେଖିଲେ ତ ସାଙ୍ଗମାନେ, ଆମର ଗୁରୁବାରରେ କିଛି ଏମିତି ଲଞ୍ଚଟା ଥିଲା। ତ ଆପଣମାନଙ୍କର କ'ଣ ହେଇଛି, ସେଇଟା କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍। ରହୁଛି, ନମସ୍କାର।